ଆଉ ହସ୍ପିଟାଲ ପତର ସୁବିଧା ଗାଁ ଭିତରେ ହସ୍ପିଟାଲ ବୋଲେ କେନ ସେ ତାଲପାଲି ଗଲା ଜାଗାବା ଆଉ ଇଆଡ଼େ ତ ଆମର କିଛି ଅସୁବିଧା ନାହିଁ ଆମ୍ବୁଲାନ୍ସ ଆସି ଗାଁକେ ଆମ୍ବୁଲାନ୍ସ ଆବେ ପ୍ୟାନ କେନ ବର୍ଷୁଥିଲା ରୋଡ ରାସ୍ତା ନିଜେ ନି ଆସି ଆମ୍ବୁଲାନ୍ସ ର ଲାଗି ସରକାର ନମ୍ବର ଦେଇଛନ୍ ସେ ନମ୍ବର କେ ଲଗାଲେ ତ ଡାଇବା ଆମ୍ବୁଲାନ୍ସ ଯେ ଟାୱାର କେନ ପାବା ମୋବାଇଲ ମନକେ ତ ଟାୱାର ପାଏନି ହଁ ସେଟା ବି ଗୁଡେ ବହୁତ ତକଲି ଦାମ ବୋଲେ ତ ହେନ୍ତା ହଉଥିବାର କାର ଜୀବନ ବି ପଲେଇ ଯିବା ହଁ ଜୀବନ ବି ପଲାବା ଦିଦି କେନ ଜର ତ ହଉଥିବା ବୋଲେ ଆମ୍ବୁଲାନ୍ସ ଗାଁ ମୂର୍ସାନ ରହି ଆସି ସେନ ଭାସି ଆସି ବୋଲେ ଗାଁ ଭିତରକେ ଆମ୍ବୁଲାନ୍ସ ଢୁକେନି ଗର୍ଭବତୀ ଥିଲେ ସେନକେ ନେଇକରି ସେ ଡେଲିଭରି କେ ହେନ୍ତା ନେଇକରି ସେନୁ ବାଟେ ଯୁଗ୍ରାସୁ।